श्रीमद् भगवद गीता। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। नहि प्रपस्वामि ममापनुद्यात् जचुकमुच्छ्रणयमिन्द्रियाणाम् अवाप्य भूमा वस पत्नमृधम राज्यं सुराणामपि चाधिपत्यम। କାରଣ ଇହ ଲୋକରେ ନିଷ୍କଣ୍ଟକ ଧନଧାନ୍ୟ ସମ୍ପନ୍ନ ରାଜ୍ୟ ଏବଂ ଦେବତାମାନଙ୍କର ଆଧିପତ୍ୟ ପାଇଥିଲେ ମଧ୍ୟ ମୁଁ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରି ଦେଉଥିବା ଶୋକରୁ ଦୂର କରିବା ପାଇଁ କୌଣସି ଉପାୟ ଦେଖିପାରୁ ନାହିଁ। ନିଷ୍କଣ୍ଟକରେ ହି ମୋହି ଯେବେ ବା ଭୋଗ କରେ ମୋହି ଦେବମାନଙ୍କ ଅଧିକାର ଲାଭରେ କି ହେବ ମୋହର। ଆତ୍ମୀୟ ମାନ ନାଶ କରେ କି ଯଶର ଜୀବି ଭଲେ ଏ କଷ୍ଟ ନାଶ ହେବ ମୋର ନ ଦେଖେ ଉପାୟ ଏହାର। ଶୋକକୁ ଦୂର କରିବାରେ ଉପାୟ ନ ଦେଖେ ନେତ୍ରରେ। ସଞ୍ଜୟ ଉବାଚ ଏବ ମୁକ୍ତ ଋଷିକେଶଂ ଗୁଢ଼ାକେଶ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତାଂ ତୂଷ୍ଣୀଂ ବଭୂଃ। ସଞ୍ଜୟ କହିଲେ, ହେ ରାଜନ୍, ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯ୍ୟାମୀ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏହା ସ୍ପଷ୍ଟ ଭାବରେ କହିଦେଇ ଅର୍ଜୁନ ଚୁପ୍ ରହିଲେ। ସଞ୍ଜୟ କହନ୍ତି, ରାଜନ, ତାପରେ କି ହୋଇଲା ଶୁଣ। ବୀର ଅର୍ଜୁନ ନିଦ୍ରାଜୟୀ ଶ୍ରୀକୃଷ୍ଣଙ୍କୁ ପୁଣି କହଇ, ଆହେ ଗୋବିନ୍ଦ ଋଷିକେଶ, ମନରେ ଲାଗୁଛି ଅବଶ୍ୟ, ଏଣୁ ଯୁଦ୍ଧରେ ନାହିଁ ଲୟ, କହି ନୀରବ ଧନଞ୍ଜୟ। ଅର୍ଜୁନ ନୀରବ ରହିଲେ, ତତ୍ପରେ ମଥା ନତ କଲେ। ତମୁବାଚ ହୃଷୀକେଶ ପ୍ରସହନ ସବିଭାରତ ସେନୟୋରୁଭୟୋର୍ମଧ୍ୟଂ ବିଷିଦନ୍ତମିଦଂ ବଚ। ହେ ଭରତବଂଶୀ ଧୃତରାଷ୍ଟ୍ର, ଅନ୍ତର୍ଯ୍ୟାମୀ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଦୁଇ ସେନାଙ୍କ ମଧ୍ୟରେ ଶୋକ କରୁଥିବା ଅର୍ଜୁନଙ୍କ ସ୍ନେହରେ ସ୍ମିତହାସ କରି କହିଲେ, ଆହେ ଶୁଣିଣ ହୃଷୀକେଶ, ରଙ୍ଗ ଧରେ ମନ୍ଦହାସ। ଉଭୟ ସୈନ୍ୟଙ୍କ ମଧ୍ୟରେ ଅର୍ଜୁନେ କହିଲେ ସ୍ନେହରେ, ଶ୍ରୀକୃଷ୍ଣ ଏମନ୍ତ କହିଣ ଦେଖୁଥାନ୍ତି ସେହି ରଣ। ଆବର ଭଲ ମନ୍ଦ ବାଣୀ ଆପଣା ମନେ ପରିମାଣି, ଅର୍ଜୁନେ ବୁଝାଇ କହିବେ, ମନେ ସାହସ ଜଗାଇବେ। ଶ୍ରୀ ଭଗବାନ ଉବାଚ ଅଶୌଚାନ୍ୟୁ ସଚୋତ୍ୱଂ ପ୍ରଜ୍ଞାବାଦାଂ ચ ଭାଷସେ ଗତାସୁ ନ ଗତାଂସୁ ચ ସ୍ନାନୁଶୋଚନ୍ତି ପଣ୍ଡିତାନ୍। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯାହାଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ ତୁମେ ସେମାନଙ୍କ ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ପରି କଥା କହୁଛ। ପଣ୍ଡିତମାନେ ବିତ କିମ୍ବା ମୃତ ସକାଶେ ଶୋକ କରନ୍ତି ନାହିଁ। କହନ୍ତି ଶ୍ରୀମଧୁସୂଦନ, ଶୁଣ ମହାବୀର ଅର୍ଜୁନ, ଅଶୋଚନୀୟ ଯେ ଅଟଇ ଶୋଚନା କିମ୍ବା ତାର ପାଇଁ। ପଣ୍ଡିତ ପରି କହୁ ବାଣୀ, ବୃଥାରେ ସୁଖ କରୁ ପୁଣି। ଜ୍ଞାନୀ ଜୀବିତ ମୃତ ପାଇଁ କେବେ ହେଁ ସୁଖ କରେ ନାହିଁ। କିମ୍ବା ତୁ ସୁଖ କରୁଅଛୁ, କ୍ଷେତ୍ରରେ ମଳିନ ଦିଶୁଛୁ। ନତ୍ୱେବାହଂ ଜାତୁ ନାଶଂ ନତ୍ୱଂ ନେମେ ଜନାଧିପା ନ ଚୈବ ନ ଭବିଷ୍ୟାମଂ ସର୍ବେ ବୟମତ ପରମ୍। ଆହୁରି ଶୁଣ ପାର୍ଥ, କୌଣସି କାଳରେ ମୁଁ ନଥିଲି କି ତୁମେ ନଥିଲ, ଅଥବା ଏହି ରାଜାମାନେ ବି କେହି ନଥିଲେ। ଏମାନଙ୍କ ଅନ୍ତେ କେହି ନଥିବେ।
ଭବିଷ୍ୟତରେ ଆମେ ସମସ୍ତେ ବି କେହି ରହିବା ନାହିଁ, ଏପରି ଭାବ ନାହିଁ। ଆହୁରି ଶୁଣ ମନ ଦେଇ, କହୁଛି ତୁମ୍ଭଙ୍କୁ ବୁଝାଇ, ଅଟଇ ସତ୍ୟ କଥା ଯାହା, କହିବି ବୁଝାଇ ମୁଁ ତାହା। ନଥିଲୁ ତୁମ୍ଭେ ଆମ୍ଭେ ଦୁଇ, ଏ ରାଜା ନଥିଲେ ତ କେହି, ୟା ପରେ ନଥିବେ ଯେ କେହି, ଏକଥା ମନେ ଭାବ ନାହିଁ। ଯା ପରେ ନଥିବେ ଯେ କେହି, ଏକଥା ମନେ ଭାବ ନାହିଁ। ଏହା ତୁ ନ ଭାବ ଅର୍ଜୁନ, ମୋହମାୟାରେ କାରଣା। ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା, ତଥା ଦେହାନ୍ତର ପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ଏ ଶରୀର ବିନଷ୍ଟ ହେଲେ ସୁଦ୍ଧା ଆତ୍ମାର ବିନାଶ ଘଟେ ନାହିଁ। ଯେପରି ଏହି ଦେହର ଜୀବାତ୍ମାର ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା ଏବଂ ବୃଦ୍ଧା ଅବସ୍ଥା ହୋଇଥାଏ, ସେହିପରି ଅନ୍ୟ ଶରୀର ମଧ୍ୟ ପ୍ରାପ୍ତ ହୁଏ। ଯେଉଁମାନେ ଜ୍ଞାନୀ ସେମାନେ ଏଥର ମୋହିତ ହୁଅନ୍ତି ନାହିଁ। ଦେହ ନାଶରେ ଆତ୍ମା ନାଶ, ଏହା ତୁ ନ ଭାବ ନରେଶ। ଶରୀରଧାରୀରେ କୌମାର, ଯୌବନ ଜରା ଯେ ପ୍ରକାର। ଶରୀର ଥିଲେ ଜଣାଯାଏ, ଦେହାନ୍ତେ ଆତ୍ମା ରହିଥାଏ। ବିନାଶ ହୋଇଲେ ଏ ଦେହ, ଆତ୍ମାର ହୁଏ ନାହିଁ କ୍ଷୟ। ଘଟ ବିନାଶେ ଘଟାକାଶ, ଯେପରି ନ ହୁଏ ବିନାଶ। ସଦା ଅସ୍ତିତ୍ୱ ତାର ଥାଇ, ଜ୍ଞାନୀ ଏ ନ ଚିନ୍ତନ୍ତି କେହି। ଗୀତା ମାହାତ୍ମ୍ୟ। ମଳ ନିର୍ମଞ୍ଚନଂ ପୁଂସାଂ ଜଳସ୍ନାନଂ ଦିନେ ଦିନେ, ସକୃଦ ଗୀତାମ୍ବସି ସ୍ନାନଂ ସଂସାରମଳନାଶନମ୍। ଏ ଶରୀରକୁ ନିର୍ମଳ କରିବା ପାଇଁ ବା ଶୁଦ୍ଧ କରିବା ପାଇଁ ଯେପରି ନିତ୍ୟ ଜଳ ସ୍ନାନର ଆବଶ୍ୟକତା ଥାଏ, ଠିକ୍ ସେହିପରି କେବଳ ଥରେ ମାତ୍ର ଗୀତା ଜଳରେ ସ୍ନାନ କଲେ ସର୍ବ ପାପ ଖଣ୍ଡନ ହୁଏ, ଭବ ସଂସାରରୁ ମୁକ୍ତି ମିଳେ। ଶରୀର ନିର୍ମଳ ପାଇଣ, ଯେପରି ନିତ୍ୟ ଜଳ ସ୍ନାନ। ସ୍ନାନେ ଦେହ ପବିତ୍ର ହୋଇ, ସକଳ କର୍ମ କରେ ସେହି। ସେପରି ଶ୍ରୀ ଗୀତା ଜଳରେ ଯେ ସ୍ନାନ କରେ ଭକତିରେ, ସକଳ ପାପ ହୁଏ ନାଶ, ଆନନ୍ଦରୁ ହୋଇ ଅବଶ୍ୟ। ଭବ ସଂସାର ମୁକ୍ତି ମିଳେ, ଆନନ୍ଦ ରହେ ବିଷ୍ଣୁ ଆଳେ।